ଯେଉଁ ବ୍ରହ୍ମ ମହିମା ଆଲେ ସାରା ବିଶ୍ୱରେ ମହାମାରୀର ଆତଙ୍କ, ପୃଥିବୀରେ ଜନପ୍ରାଣୀମାନେ ଏଥିପାଇଁ ମୃତ୍ୟୁ ମୁଖରେ ସମ୍ମୁଖୀନ ହେଉଛନ୍ତି। ପୃଥିବୀ ଧ୍ୱଂସ ଆଡ଼କୁ ଟାଣି ହୋଇଯାଉଛି। ଏଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ଏଇ ଯେଉଁ ମହାମାରୀ ଭାଇରସ୍ ଆସିଛି, ଏଇ ଭାଇରସ୍ରୁ ରକ୍ଷା ହେବା ପାଇଁ ଆମେ ନିଜେ ସତର୍କ ହେବା, ସମସ୍ତେ ପରସ୍ପର ଠାରୁ ଦୂରରେ ରହିବା, କିଭଳି ଭାବରେ ଏହା ସଂକ୍ରମିତ ନ ହେବ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସଚେତନ ରହିବା। ଆଉ ଆଜି ଏଥିପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏକ ଆହ୍ୱାନ ଦେଇଛନ୍ତି। ଆଜି ରବିବାର ରାତ୍ରି 9:09 ପର୍ଯ୍ୟନ୍ତ ସମସ୍ତେ ବିଦ୍ୟୁତ ଆଲୋକକୁ ପରିହାର କରି ସମସ୍ତେ ବତି ଜାଳିବେ ବା ଅନ୍ୟାନ୍ୟ କୃତ୍ରିମ ବତି ଜାଳିବେ। କିନ୍ତୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଏ ବିଶ୍ୱ ଆତଙ୍କରୁ ରକ୍ଷା ପାଇବା ପାଇଁ ଆମେ ସେଇ 9 ଯାକ ପ୍ରଭୁ ପରମାତ୍ମାଙ୍କୁ, ଏ ଜଗତର ରକ୍ଷାକର୍ତ୍ତା ଏକମାତ୍ର ପ୍ରଭୁ ପରମାତ୍ମାଙ୍କୁ ଆମେ ପ୍ରାର୍ଥନା କରିବା, ହସ୍ତ ଯୋଡ଼ିକରି ବିନମ୍ର ପ୍ରାର୍ଥନା କରିବା ଏବଂ ଘୃତ ପ୍ରଦୀପଟିଏ ଜାଳିବା। ଘୃତ ପ୍ରଦୀପଟିଏ ଜାଳି ଏ ବିଶ୍ୱକର୍ତ୍ତା, ଏ ବିଶ୍ୱର ରକ୍ଷାକର୍ତ୍ତା, ଉତ୍ପତ୍ତିକର୍ତ୍ତା ତାଙ୍କ ନିକଟରେ ଆମେ ବିନମ୍ର ପ୍ରଣାମ ଜଣାଇ ପ୍ରାର୍ଥନା କରିବା, ଏ ମହାପ୍ରଭୁ ଏ ଜଗତକୁ ରକ୍ଷା କରନ୍ତୁ, ଏ ମହାମାରୀର ଆତଙ୍କ ଦୂରକୁ ଯାଉ। ମହିମା ଆଲେଖା।